ନମସ୍କାର ବନ୍ଧୁଗଣ। ଓଡ଼ିଶାରେ ଭ୍ରୂଣ ହତ୍ୟା ବଢ଼ି ଚାଲିଛି ଏବଂ ବର୍ଷକୁ ବର୍ଷ ଏହା ବଢ଼ି ଚାଲିଛି। ଏଭଳି ଏକ ରିପୋର୍ଟ ଆମର ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ହେଇଛି ଏବଂ ଏହା ପୂର୍ବରୁ ଏଭଳି ପରିସ୍ଥିତି ଯେ ଆଜି ହେଇଛି ନୁହେଁ, ବର୍ଷ ବର୍ଷ ଧରି ଏଭଳି ଚାଲିଛି। ଝିଅମାନଙ୍କୁ ହତ୍ୟା କରାଯାଇଛି, ପେଟ ଭିତରେ ହତ୍ୟା କରାଯାଉଛି, ସେମାନଙ୍କୁ ଦୁନିଆକୁ ଆସିବା ପାଇଁ ସୁଯୋଗ ଦିଆଯାଉନି। ବର୍ତ୍ତମାନ ଏକ ପୁତ୍ର କୈନ୍ଦ୍ରିକ ସୋସାଇଟି ହେଇଛି କହିଲେ ଚଳେ। ଯଦି ଆମେ ଦେଖିବା, ଯଦି ପରିସଂଖ୍ୟାନକୁ ଦେଖିବା, ଯଦି ଷ୍ଟାଟିଷ୍ଟିକ୍ସକୁ ଦେଖିବା, ତାହେଲେ ବର୍ତ୍ତମାନ ଓଡ଼ିଶାରେ 1000 ପୁଅରେ 913 ଜଣ ଝିଅ ଅଛନ୍ତି, ଅର୍ଥାତ୍ ବହୁତ କମ୍ ଅଛନ୍ତି, ତାଙ୍କର ଅନୁପାତ ବହୁତ କମ୍। ଏଭଳି ଅନୁପାତ ଧୀରେ ଧୀରେ କମିଯାଉଛି ଏବଂ ପୂର୍ବ ବର୍ଷରେ ମଧ୍ୟ ଏଭଳି ଅନୁପାତ କମି କମି ଆସୁଛି। ଏବଂ ଏଇ ଯେଉଁ ଅନୁପାତ କମୁଛି, ଏହା ଏକ ଚିନ୍ତାଜନକ ଘଟଣା। ବିଶେଷ କରି ବିଭିନ୍ନ ସଂଗଠନ ଏବଂ ସ୍ୱାସ୍ଥ୍ୟ ବିଭାଗ ସହିତ ଜଡ଼ିତ ବିଭିନ୍ନ ସଂଗଠନ, ନିଜେ ସରକାର ଏବଂ ଅନ୍ୟାନ୍ୟ ସଂଗଠନ ମଧ୍ୟ ଭାରି ଚିନ୍ତିତ ଯେ ଆମେ ପ୍ରକୃତରେ କେଉଁଭଳି ଏକ ପରିସ୍ଥିତି ଆଡ଼କୁ ଆଗଉଛେ ବା କେଉଁଭଳି ଏକ ସ୍ଥିତି ଆଡ଼କୁ ଆମେ ଯାଉଛେ, ଯେ ଏମିତି ଏକ ସମାଜ ସୃଷ୍ଟି ହେବା ପାଇଁ ଯାଉଛି ଯେ ଯେଉଁଠି ଆଉ କେତେ ବର୍ଷ ପରେ ହୁଏତ ଝିଅମାନଙ୍କର ସଂଖ୍ୟା ଅତି ନଗଣ୍ୟ ଥିବ, ଯାହା ସମାଜ ପାଇଁ ଏକ ସତର୍କ ଘଣ୍ଟି। ଯଦି ଆମେ ଷ୍ଟାଟିଷ୍ଟିକ୍ସକୁ ଦେଖିବା, ତାହେଲେ କେରଳ ସବୁଠୁ ଆଗରେ ଅଛି। ଯଦି ଆମେ କେରଳକୁ ଦେଖିବା, କେରଳ ନମ୍ବର 1ରେ ଅଛି। ପ୍ରତି 1000 ପୁଅରେ 1047 ଜଣ ଝିଅ ଅଛନ୍ତି। ସେଇଟା ଭାରତର ଏକମାତ୍ର ରାଜ୍ୟ ଯାହାର ପୁଅ ଝିଅର ଅନୁପାତ ଝିଅମାନଙ୍କର ସଂଖ୍ୟା ଅଧିକ। ଏବଂ ଏକ ସୁସ୍ଥ ସମାଜ ଗଠନ ଦିଗରେ ଯେ କେରଳର ଭୂମିକା ଯେ ଅତି ଉଚ୍ଚକୋଟୀର, ଏଥିରେ ସନ୍ଦେହ ନାହିଁ। ତେବେ ଆସନ୍ତୁ ଓଡ଼ିଶା କଥାକୁ ଆସିବା। ଓଡ଼ିଶାର ପ୍ରାୟ 11ଟି ଜିଲ୍ଲାରେ ପରିସ୍ଥିତି ପୁରା ସଙ୍ଗୀନ, ଏଭଳି ସଙ୍ଗୀନ ଯେ ଝିଅମାନଙ୍କର ସଂଖ୍ୟା ଆଶାତୀତ ଭାବରେ କମି ଆସୁଛି, ପୁଅମାନଙ୍କର ସଂଖ୍ୟା ବଢ଼ୁଛି। ଏବଂ କେଉଁ କେଉଁ ଜିଲ୍ଲାରେ ପରିସ୍ଥିତି ପ୍ରାୟ ଭଲ ଅଛି? ମାଲକାନଗିରି, କୋରାପୁଟ, ଆପଣଙ୍କର କଳାହାଣ୍ଡି, ଏଭଳି ଜିଲ୍ଲା ଗୁଡ଼ିକରେ ଓଡ଼ିଶାରେ ଭଲ ଅଛି। କିନ୍ତୁ ଆପଣଙ୍କର କୋଷ୍ଟାଲ ଏରିଆ ବା ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ବା ଜିଲ୍ଲା ଗୁଡ଼ିକରେ ପରିସ୍ଥିତି ଧୀରେ ଧୀରେ ଖରାପ ହେଇଆସୁଛି, ଝିଅମାନଙ୍କର ସଂଖ୍ୟା ବହୁତ କମି ଆସୁଛି। ଏଥିପାଇଁ କେଉଁ କେଉଁ ପରିସ୍ଥିତି ଦାୟୀ, କିଏ ଦାୟୀ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ପ୍ରଥମ କଥା ହେଲା ଯେ ଓଡ଼ିଶାରେ କ୍ୱାକ୍ମାନଙ୍କର ସଂଖ୍ୟା ବଢ଼ିଯାଉଛି। କ୍ୱାକ୍ ଅର୍ଥାତ୍ ଯେଉଁମାନଙ୍କର କିଛି ଡିଗ୍ରୀ ନାହିଁ, ଡିପ୍ଲୋମା ନାହିଁ, କିଛି ନାହିଁ, ହେଲ୍ଥ ସିଷ୍ଟମ୍ରେ ତାଙ୍କୁ ଆଦୌ ରେକଗ୍ନାଇଜ୍ କରାଯାଉନି। ସେମାନେ ଜଷ୍ଟ ଖାଲି କେଉଁଠି ଶୁଣିକି ଜାଣିକି କିଛି କ'ଣ ପ୍ରାକ୍ଟିସ୍ କରିକି ଏଭଳି ଆରମ୍ଭ କରିଛନ୍ତି, ଧନ୍ଦା ଆରମ୍ଭ କରିଦେଇଛନ୍ତି। ସେମାନେ ଭାବୁଛନ୍ତି ଆମେ we are doctors, ଆମେ ଜଣେ ଜଣେ ଡାକ୍ତର। ସେମାନଙ୍କ ଦ୍ୱାରା ବିଭିନ୍ନ ଜାଗାରେ ଗର୍ଭପାତ କରାଯାଉଛି, ଯେଉଁଟାକୁ ଆବୋର୍ସନ୍ କହୁଛନ୍ତି। ଏଇ କ୍ୱାକ୍ ମାନେ ହିଁ ବେଶୀ ରେସ୍ପନ୍ସିବଲ୍ ଆମର ଝିଅମାନଙ୍କର ସଂଖ୍ୟା କମାଇବା ପାଇଁ। କାରଣ ଆମର ଗୋଟେ ଆଇନ ଅଛି, ଆପଣ ଜାଣିଥିବେ ଯେ ଯଦି ଆପଣମାନେ ଭ୍ରୂଣ ନିରୂପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା କରିପାରିବେନି, ସେଇଟା ବେଆଇନ। ପୁଅ ହେଉଛି କି ଝିଅ ହେଉଛି, ଆପଣ ସେଇଟା ପରେ ଜାଣିବେ। ଆଉ ସେଥିପାଇଁ 25,000 ଟଙ୍କା ପୁରସ୍କାର ମଧ୍ୟ ରଖାହେଇଛି। ଯଦି କିଏ ଜଣେଇବେ, ଯଦି କିଏ ଆପଣଙ୍କୁ ଇନଫର୍ମ କରିବେ ଗଭର୍ଣ୍ଣମେଣ୍ଟକୁ ବା କୌଣସି ହେଲ୍ଥ ଡିପାର୍ଟମେଣ୍ଟକୁ ଯେ ଏମିତି ଗୋଟେ ସିଷ୍ଟମ୍ ଚାଲିଛି ବା ଭ୍ରୂଣ ନିରୂପଣ ପାଇଁ କେଉଁଠି କାର୍ଯ୍ୟକ୍ରମ ଏମିତି ଆରମ୍ଭ ହୋଇଛି, ଯେ ଯଦି କିଏ ଜଣାଏ ତାହେଲେ ତାକୁ ଫାଇନ୍ ବି କରାଯାଉଛି, ତା ସେଥିପାଇଁ ବି ଦଣ୍ଡ ରହିଛି ଏବଂ ଯିଏ ଇନଫର୍ମ କରିବ ତାକୁ 25,000 ଟଙ୍କା ପୁରସ୍କାର ଦିଆଯିବ। ତେବେ ଏଭଳି ଏମିତି ପୁରସ୍କାର ବହୁତ ବୋଧେ 2-3 ଜଣ ବୋଧେ ପାଇଛନ୍ତି, ଆଉ କିଏ ପାଇନାହାନ୍ତି ଓଡ଼ିଶାରେ। ତେଣୁ ଆପଣମାନେ ଚିନ୍ତା କରୁଥିବେ ଯେ ଏଭଳି ଏକ କାର୍ଯ୍ୟକ୍ରମ କେତେ ଦୂର ସକ୍ସେସଫୁଲ୍ ହେଇଛି। କେହି ଆସୁନାହାନ୍ତି, ଆଗେଇ ଆସୁନାହାନ୍ତି ଜଣାଇବା ପାଇଁ ଯେ ଏଇଠି ଭ୍ରୂଣ ନିରୂପଣ ପାଇଁ ଏଭଳି ଏଇ ସେଣ୍ଟରରେ ସବୁ ଚାଲିଛି କାର୍ଯ୍ୟକ୍ରମ। ଭ୍ରୂଣ ନିରୂପଣ ପାଇଁ ବିଭିନ୍ନ ବେଆଇନ କାର୍ଯ୍ୟକ୍ରମ ଚାଲିଛି, ତା ସେଇଟା ଲୋକଲୋଚନକୁ ଆଣିବା ପାଇଁ କେହି ଚେଷ୍ଟା କରୁନାହାନ୍ତି ବା ସାହସ କରୁନାହାନ୍ତି, ସରକାରଙ୍କର ପୁରସ୍କାର ଘୋଷଣା ସତ୍ତ୍ୱେ। ଏବେ ଆସନ୍ତୁ ଜାଣିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପୁଅମାନଙ୍କର ଆଉ ଝିଅମାନଙ୍କ ସ୍ଥିତି କ'ଣ ଅଛି। ନୟାଗଡ଼ ଜିଲ୍ଲାରେ 758 ଝିଅମାନଙ୍କ ସଂଖ୍ୟା, ଜଗତସିଂହପୁର ଜିଲ୍ଲାରେ 862, ଗଞ୍ଜାମ ଜିଲ୍ଲାରେ 708, ଅନୁଗୁଳ ଜିଲ୍ଲାରେ 871, ଢେଙ୍କାନାଳ ଜିଲ୍ଲାରେ 877, ଭଦ୍ରକ ଜିଲ୍ଲାରେ 883, ଖୋର୍ଦ୍ଧା ଜିଲ୍ଲାରେ 886, କେନ୍ଦ୍ରାପଡ଼ାରେ 888, ସୁବର୍ଣ୍ଣପୁରରେ 891, କଟକ ଜିଲ୍ଲାରେ 892, ପୁରୀ ଜିଲ୍ଲାରେ 898, ବାଲେଶ୍ୱର ଜିଲ୍ଲାରେ 902, ଯାଜପୁର ଜିଲ୍ଲାରେ 911 ଏବଂ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ 911। ଏଭଳି ଅବସ୍ଥା ଆମର ବିଭିନ୍ନ ଜିଲ୍ଲାରେ ଅଛି। ପ୍ରତି ହଜାର ପୁଅରେ ଝିଅମାନଙ୍କର ସଂଖ୍ୟା, ଏଇ ଯେଉଁ ସଂଖ୍ୟା ମୁଁ ଆପଣଙ୍କୁ ଏବେ ଜଣେଇଲି, ପ୍ରତି ହଜାର ପୁଅରେ ଝିଅମାନଙ୍କର ସଂଖ୍ୟା ଏତିକି। ତେଣୁ ଆପଣ ଚିନ୍ତା କରିପାରୁଥିବେ, ଝିଅମାନଙ୍କର ସଂଖ୍ୟା ଧୀରେ ଧୀରେ କମିଯାଉଛି ଏବଂ ଆଗକୁ ଆହୁରି କମିବାର ସମ୍ଭାବନା ରହିଛି। ନା କାହିଁକି ନା କ୍ୱାକ୍ସ ମାନେ ବର୍ତ୍ତମାନ ଭାରି ଏନକରେଜ୍, ସେମାନେ ଏଇ ବାବଦରେ ବହୁତ ପଇସା ପାଉଛନ୍ତି। ଆପଣଙ୍କର ଭ୍ରୂଣ ନିରୂପଣ କରି ବିଭିନ୍ନ ପିତାମାତା ଆସୁଛନ୍ତି, ସେମାନେ ଆସୁଛନ୍ତି ଯେ ଆମର ପୁଅ ହେବ ନା ଝିଅ ହେବ ସେଟା ଜଣେଇ ଦେଲେ ସେମାନେ ବହୁତ ପଇସା ନେଉଛନ୍ତି, ଆବୋର୍ସନ୍ ବି କରୁଛନ୍ତି। ତେଣୁ କ୍ୱାକ୍ ମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି ଏବଂ ସେମାନେ ହିଁ ମୁଖ୍ୟତଃ ଦାୟୀ ଝିଅମାନଙ୍କର ସଂଖ୍ୟା କମିବା ପାଇଁ। ତେବେ ସୁଖର କଥା, ବର୍ତ୍ତମାନ ଓଡ଼ିଶା ସରକାର, ଓଡ଼ିଶାର ମୋହନ ମାଝୀ ସରକାର ଏବେ ଝିଅ ହେଲେ 12,000 ଟଙ୍କା ପୁରସ୍କାର ଦିଆଯିବ ଗର୍ଭବତୀ ମହିଳାମାନଙ୍କୁ ଏବଂ ପୁଅ ହେଲେ 10,000 ଟଙ୍କା ଦିଆଯିବ, ଏଭଳି ଏକ ଆନାଉନ୍ସମେଣ୍ଟ କରିଛନ୍ତି 2-3 ଦିନ ପୂର୍ବରୁ। ଏବଂ ଏଇଟା କ'ଣ ହେଇଛି ନା ମମତା ପୂର୍ବରୁ ଥିବା ମମତା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ପ୍ରୋଗ୍ରାମ ଦୁଇଟାକୁ ମିଶାଇ ଦେଇ ସେଥିରେ ଏଭଳି ଏକ ପୁରସ୍କାର ଯୋଜନା ଆରମ୍ଭ କରିଛନ୍ତି, ଯାହା ଖୁବ୍ ଭଲ କଥା। ଖୁବ୍ ଏଭଳି ଏକ ଯୋଜନା ହୁଏତ ପ୍ରୋତ୍ସାହିତ କରିବ ମାଆମାନଙ୍କୁ ବା ବାପାମାନଙ୍କୁ ବା ଉଭୟ ବାପା ମାଆମାନଙ୍କୁ। ଝିଅ ଜନ୍ମ ହେଲେ କିଛି ଖରାପ ହେବାର ନାହିଁ, ବରଂ ପଇସା ମିଳିବ। ତେଣୁ ସଚେତନତା ବଢ଼ିବ, ସଚେତନତା ବଢ଼ିବା ଦ୍ୱାରା ସମାଜରେ ମଧ୍ୟ ମଙ୍ଗଳ ହେବ। ତେବେ ଆମର ମାନସିକତା ପ୍ରଥମେ ବଦଳିବା ଦରକାର। କେବଳ ଯେ ପଇସା ଦେଇଦେଲେ, ସରକାର ଘୋଷଣା କରିଦେଲେ ବା ଅନ୍ୟ କୌଣସି ସଂସ୍ଥା ଘୋଷଣା କରିଦେଲେ ଯେ ଝିଅମାନଙ୍କ ସଂଖ୍ୟା ହଠାତ୍ ଆଶାତୀତ ଭାବରେ ବଢ଼ିଯିବ, ଆମେ ଭାବୁନୁ। ଏଥିପାଇଁ ଆପଣଙ୍କର ମାନସିକତା ଦରକାର, ଏକ ସୁସ୍ଥ ମାନସିକତାର ଆବଶ୍ୟକତା। ନହେଲେ ଏମିତି ଝିଅମାନଙ୍କ ସଂଖ୍ୟା କମି କମି ଯାଉଥିବ, ସୋସାଇଟିର ଅବସ୍ଥା ଦିନକୁ ଦିନ ଖରାପ ହେଇଯାଉଥିବ ଏବଂ ଏମିତି ବି ସମୟ ଆସିବ ଯେତେବେଳେ ପୃଥିବୀ ଧ୍ୱଂସ ହେବାକୁ ବସିବ, କିଏ କହିବ? ତେବେ ମମତା ଯୋଜନା, ମମତା ଏବଂ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ସମ୍ମିଶ୍ରଣରେ ପାଖାପାଖି 4,50,000 ଗର୍ଭବତୀ ମହିଳା ଉପକୃତ ହେବେ। ସେମାନେ ଝିଅ ଜନ୍ମ କଲେ 12,000 ଟଙ୍କା ପାଇବେ ଏବଂ ପୁଅ ଜନ୍ମ କଲେ 10,000 ଟଙ୍କା ପାଇବେ। ତେବେ ସିଭିଲ୍ ରେଜିଷ୍ଟ୍ରେସନ୍ ସିଷ୍ଟମ୍, ଯେଉଁଟାକି ବର୍ଥ ଆଣ୍ଡ ଡେଥ୍ ଏଇସବୁ ଷ୍ଟାଟିଷ୍ଟିକ୍ସ ବା ଡାଟା ରଖୁଛି, ସେ କହୁଛି ଯେ ଓଡ଼ିଶାରେ ପ୍ରତି ହଜାର ପୁଅରେ 913 ଜଣ ଝିଅ ଅଛନ୍ତି, ଅର୍ଥାତ୍ ବହୁତ କମିଯାଇଛି। ତେଣୁ ଏଭଳି ଏକ ଅନୁପାତକୁ ଯଦି ଆମେ ବଢ଼ାଇବା ପାଇଁ ଚାହିଁବା, ପୁଅ ଝିଅର ଅନୁପାତକୁ ଯଦି ଆମେ ବଢ଼ାଇବା ପାଇଁ ଚାହିଁବା, ତାହେଲେ ଏକ ସୁସ୍ଥ ମାନସିକତାର ଆବଶ୍ୟକତା ରହିଛି। ଆମେ ହିଁ ଏ ସୋସାଇଟିକି ବଦଳାଇ ପାରିବା, ସୋସାଇଟିର ଚିନ୍ତାଧାରାକୁ ବଦଳାଇ ପାରିବା। ବ୍ୟକ୍ତି ବିଶେଷ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଆଗେଇ ଆସିବା ଉଚିତ, ନହେଲେ ଏଭଳି ଏକ ମାନସିକତାର ପରିବର୍ତ୍ତନ ଘଟିବ ନାହିଁ। ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ 1 ବର୍ଷ ପୂର୍ବରୁ ଆମେ ଏଭଳି ଏକ ଭିଡ଼ିଓ ମଧ୍ୟ ପ୍ରସାରଣ କରିଥିଲୁ ଯେ ବାହା ହେବାକୁ ଓଡ଼ିଶାରେ ପୁଅଙ୍କୁ ଝିଅ ମିଳିବେ ନାହିଁ। ମୁଁ ସେଇ ଭିଡ଼ିଓ ଆମର ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଲଗାଇ ଦେଇଛି, ଅର୍ଥାତ୍ ଏ ଭିଡ଼ିଓର ଶେଷରେ ତାକୁ ମୁଁ ଲଗାଇ ଦେଇଛି। ଆପଣମାନେ ଦେଖିପାରିବେ ଏବଂ ଜାଣିପାରିବେ ଯେ 1 ବର୍ଷ ପୂର୍ବରୁ ମଧ୍ୟ ଅବସ୍ଥା କିଭଳି ସଙ୍ଗୀନ ଥିଲା ଏବଂ ଧୀରେ ଧୀରେ ଅବସ୍ଥା ଆହୁରି ସଙ୍ଗୀନ ହେବା ପାଇଁ ଯାଉଛି, ପରିସ୍ଥିତି ଖରାପ ହେବା ପାଇଁ ଯାଉଛି। ଏଭଳି ଏକ ପରିସ୍ଥିତିରୁ ମୁକ୍ତି ପାଇବା ପାଇଁ କିଭଳି ସଚେତନତା ପ୍ରୋଗ୍ରାମ ଏବଂ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଆରମ୍ଭ ହେବା ଉଚିତ, ଦୟାକରି ଜଣାଇବା। ଆପଣଙ୍କର ମତାମତ ତଳେ ଥିବା କମେଣ୍ଟ ବକ୍ସରେ ଦେବାକୁ ଭୁଲିବେ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପୁଶ୍ କରିବା ପାଇଁ ଭୁଲିବେନି, କାରଣ ବେଲ୍ ଆଇକନ୍କୁ ପୁଶ୍ କଲେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣମାନେ ଦେଖିପାରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ଧନ୍ୟବାଦ।